हेलो एवरीवन, वेलकम टू माय चैनल पीयूष क्रिएशन। जय जगन्नाथ। आज हूँ षठी दशी। आज मुझे लिवरे अच्छी देखते मुझे पूरा साड़ी फाड़ी पिंधिकी पूरा रेडी जाइए कहीं आज ओसा अच्छी से देखु। आज घरे कौन कौन केमती पूजा हो मो चैनल जदि आप नुआ थे तेल मो चैनल को लाइक शेयर और सब्सक्राइब करूँ। पाखे बेल आइकन को प्रेस करूँ ताकि मुझे जहाँ नुआ नुआ वीडियो अपलोड करी आपको सांगे सांगे पाई। आज मो चैनल पूरा जोड़ी रुहतु। आम घर आज केमती कौन पूजा हो षठी दशी देखु आसतु कौन कौन आज दिन सारा कर देखिए। सकाळ उठी सब काम सारी ब्रेकफास्ट करी मैं चलि चिता पकेबापी जोटी षठी पूजा कर देखता मुझे के सुंदर चिता पकाऊँगा। कहते एक्चुअली आम कोठी घर बा कोठी भांगा जाए जो चिता पड़ू लक्ष्मी का पादचिन्ह पकईदेली पद्मफुल भी पकईदेली कहीं जल्दी जल्दी पकईदेली सुखा को छाड़देली पीढ़ा पटारे भी पकईदेवी सेमती कोठी घर बनईदेवी। देखो मुझे चिता पकईली मुझे एक्चुअली भल चिता भी पकाए स्कूल कॉलेज रे प्राइज भी बहुत पाई। देखते गोटे आंब कसी बनईदेली लक्ष्मी का पादचिन्ह भी बनईदेली एबे हे गला एटा फाइनल तापर ताको भी छाड़ देबा सुखिया पई तापर एबे शिलपुआरी भी चिता पकई देबी। शिलपुआरी भी चिता रेडी एतक सब सुखिया पई छाड़ देली। एबे मु निजे चली टिके अलत लगेया पई मते अलत लगेया भी बहुत भल लगे केवल ओसा बारे लगाए बाकी टाइम रे लगाइने कहीं ना गोईटी फाटे से लगे देली। देखंदो केते सुंदर लागुछि देखते मोर एटा फाइनल लुक सर चलतु। एबे जीबा किचन को देखु चठी पूजा पई रोसे चलची। एटा चकुली हबो चकुली चकुली पिठा पई बटा हेगला। देखु ये बहु रोष करुच्ची भात डालमा बाकी जहाँ सब भजा भजी। एबे देखु पुनी भी आम बटा बटी चलेची बो एबे देखंतो भिंडी भाजुची एना ए पूजा रे भात डालमा आ कत सारा भजा भजी भी दिया जाए ना नेठी चा बसैलानी पिया पई अलग बाहर एना सेठी पूजा पई होउची बोली ओहिना तू ने सब मन कर छु हो चा मत भी दे दे दले होला नानी तार चा बसैला मु मोर चाली मोर चिता सुखी गला सिंदूर टिके देदेवि। देखो चट्टा कर्णरे टिके सिंदूर देदेली पादचिन्ह पाखे टिके सिंदूर देदेली लक्ष्मी पद्मचिन्ह पाखे भी चिन्ह देदेली शील पकाउ पकाउ पड़गला पुणी आने कि थोकी भल से देली सिंदूर तापर ए कजल गतिर भी देदेली सिंदूर यहाँ भी षठी दशी आम पूजा करा जाए। तापरे बो एबे आसीगला माँ को सजे की पूजा कर यहाँ हूँ सारू गच्छ एठी सारू गच्छ धान गच्छ जो बाउंश गच्छ बज्रमूली चट्टा गच्छ ही दिया जाए देखी माँ को पूजा करा जाए। समस्त घरे भिन्न भिन्न प्रकार पूजा करा जाए आम घरे एटा पूजा करा देखंतु ये टाइप आम घर पूजा करा जाए। यहाँ हूँ गोटे ओडिया पर्व प्रति घरे घरे यहाँ पालन करा जाए षठी ओषा। तापर बो ए माँ को ओढ़ी पकईदेला षठी कपड़े गच्छ खसी जाता बोली टे सज कर नेलापर एवं षठी कपड़ा को भी माँ पाखे रखिला। यहाँ पूजा सरलापर छोट पा हाथ में बंधा जाए घरे भी जी भी सदस्य थे हाथ में बंधा जाए गच्छ टे सज कर देला। एबे फूल सजे दबो माँ को फूल सजे देला खसी पड़ बोले टे सज कर मझे मझे शील पुआ ना से खसी जापे फूल सजे नेला। तापर एबे फूल सजा सरला गली दुआरे मो सिंदूर दे नी बहुत गली दुआर सिंदूर देदेला तापर
ସମସ୍ତେ ଦୀପ ଆଣିକି ରଖିଲା, ତାପରେ ପତ୍ର ପକାଇ ପ୍ରସାଦ ବଢ଼ାଗଲା। ପ୍ରସାଦ ଥିଲା ଅର୍ଣ୍ଣ ଆଉ ପୋଟଳ ଭଜା, ଭେଣ୍ଡିରେ ଶାଗ ପଡ଼ିକି ଭଜା ହେଇଥିଲା, କଙ୍କଣୀ ଭଜା ହେଇଥିଲା, ତିନି ପ୍ରକାର ଭଜା ହେଇଥିଲା। ଭଜାକୁ ରଖିଲା, ତାପରେ ଚକୁଳି ପିଠା ବି ହେଇଥିଲା। ତାପରେ ଏବେ ଡାଲମା ଜାଡ଼ି ଦେଲା, ତାପରେ ଏବେ ଭୋଗ ଲଗାଯିବ। ତାପରେ ବୋଉର ଆଉ କୁନିର ବି ବନ୍ଦେଇବେ, ଦୁଇ ଜଣ ଯାକ ଶାଶୁ ବୋହୁ। ବୋଉ ଆଗ ବନ୍ଦେଇ ନେଲା, ଦେଖନ୍ତୁ ତାପରେ କୁନିକି ବୋଉ କହିବ ବନ୍ଦେଇବା ପାଇଁ, ସି ବି ବନ୍ଦେଇ ନେବ। ତାପରେ ଏଇଟା ଭୋଗ ଲାଗିଗଲା, ତାପରେ ତାକୁ କହିଲା ବନ୍ଦେଇ ଦେବା ପାଇଁ। ସି ବି ବନ୍ଦେଇ ନେଲା, ତାପରେ ମାଆଙ୍କୁ ଜୁହାର ବି ହେଲା। ତାପରେ ଏବେ ଚଣ୍ଡ ବି ପଡ଼ାଯିବ, ତାପରେ ବୋଉ ଚଣ୍ଡ ବି କାଢ଼ିନେଲା। ଆପଣଙ୍କ ଘରେ କେମିତି ପୂଜା ଯାଏ ଆପଣ ମୋତେ ସିଓର କମେଣ୍ଟ କରି ଜଣାନ୍ତୁ, ବାକି ମୋତେ ବି ଭଲ ଲାଗିବ ଆପଣଙ୍କ ଘରେ କେମିତି ପୂଜା କରାଯାଏ ସେଇଟା ବି ଦେଖିବା ପାଇଁ ବା ଶୁଣିବା ପାଇଁ। ତାପରେ ଏବେ ଚଣ୍ଡ ଲାଗିଗଲା, ଠାକୁରଙ୍କୁ ପ୍ରସାଦ ଟେକା ହେଇଗଲା, ତାପରେ ବୋଉ ବି ଜୁହାର ହେଇଗଲା। ଏମିତି ଉପାୟରେ ଆମର ପୂଜା ସରିଗଲା। ତାପରେ ବୋଉର ଯେହେତୁ ଓଷା, ସିଏ ଆଜି ଅର୍ଣ୍ଣ ଖାଏନି, ସିଏ ଯାହା ଜଳଖିଆ ଖାଇବ ମାନେ ଚକୁଳି ଆଉ ଭଜା ଭଜି ଡାଲମା ସିଏ ଖାଏ। ତାପରେ ସରିଗଲା ପରେ ମୁଁ ବି ଟିକେ ଜୁହାର ହେଇଯିବି ଏବେ। ଦେଖନ୍ତୁ ମୁଁ ବି ଜୁହାର ହେଇଗଲି। ତାପରେ ବୋଉ ସେପଟେ ସଜାଡ଼ୁଛି ପୂଜା କରିବାକୁ, ଯେଉଁ ବକ୍ତ ଯିବ ନଡ଼ିଆ ସୁଜନୀ ଷଠି ଓଷା କଥା ଶୁଣ, ଶ୍ରାବଣ ଗଲା ଭୋଦୁଅ ପଶିଲା, ଅମାବାସ୍ୟା ଗଲା ଛଅ ଦିନେ ଷଠି ଘର ହେଲା, ବୋହୁକୁ ଡାକିଲା। ଆମର ଏବେ ଷଠି ପୂଜା ସରିଲା, ତାପରେ ମୁଁ ଏବେ ନେଇକି ଯିବି ବ୍ରତ ପୂଜା କରିବା ପାଇଁ। ତା ପାଇଁ ବୋଉ ରେଡ଼ି କରିଦେଇଛି ଭୋଗ, ଦେଖନ୍ତୁ ଏଇଟା ଆମର ଯାଏ ବ୍ରତ ପୂଜା ପାଇଁ। ନଡ଼ିଆ ଉପରେ ଗୋଟେ ମରିଚ ଥୁଆଇଥାଏ, ସେଇଟା ହେଉଛି ବିଣ୍ଡି କୁହାଯାଏ। ଏଇଟା ହେଉଛନ୍ତି ଆମ ଗ୍ରାମ ଦେବତୀ ମନ୍ଦିର। ତାପରେ ଏଠି ଜଗନ୍ନାଥ ବି ଅଛନ୍ତି, ସମସ୍ତେ ଆଣିକି ଭୋଗ ଦେଇ ସାରିଲେଣି। ମୁଁ ଆମ ଗାଁ ମନ୍ଦିରରେ କେବେ ଭିଡ଼ିଓ କି ଫଟୋ ଉଠେଇନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁ ମନ୍ଦିରରେ ଭିଡ଼ିଓ ବନାଉଛି, କେବେ ବି ଆଗରୁ ବନେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମୋର ଏଇଟା। ଦେଖନ୍ତୁ ଆମ ଗାଁ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଆମର ଏଇଟା। ଆଜି ବି ଜଗନ୍ନାଥ ମନ୍ଦିର ପାଖେ ମୁଁ କେତେଟା ରିଲ୍ସ ବି ବନେଇ ନେଇଛି, ଆପଣଙ୍କୁ ପରେ ସେୟାର କରିବି, ଆପଣ ଦେଖିନେବେ ସିଓର। ତାପରେ ଏବେ ପୂଜା ଚାଲିଛି, ଦେଖନ୍ତୁ ସମସ୍ତ ମନ ତର କଥା ହେଇ କହ ପାଉ ମୋତେ ତାହା ଶୁଣି ସର ଯେ
ତାପରେ ଦେଖନ୍ତୁ ଭାଇନା ଷଠୀ ଓଷା ବହି ପଢୁଛନ୍ତି। ବହି ପଢା ସରିଲା ପରେ ଭୋଗ ସବୁ ପାଣି ଛଡ଼ା ହେବ, ତାପରେ ଆମେ ସବୁ ଘରକୁ ନେଇକି ଯିବୁ। ଏଇ ଓଷାଟା ମାଆ ମାନେ ତାଙ୍କ ଛୁଆମାନଙ୍କ ପାଇଁ କରିଥାନ୍ତି, କିଏ କିଏ କାଷ୍ଟା ବି କରନ୍ତି, କିଏ କିଏ ଜଳଖିଆ ଖାଇକି ବି କରନ୍ତି। ଆପଣଙ୍କ ଘରେ ବି ଆପଣଙ୍କ ମା ଖୁଡ଼ି ମାନେ ବି ଏଇ ଓଷା କରିଥିବେ ନିଶ୍ଚିନ୍ତ, ବ୍ରତ ବି ପୂଜା କରୁଥିବେ। ଏବେ ଆମର ବହି ପଢ଼ା ସରିଲା, ଏବେ ଭୋଗ ପାଣି ଛଡ଼ା ହେବ, ସମସ୍ତେ ଜୁହାର ବି ହେଲେ, ତାପରେ ବନ୍ଦା ଫନ୍ଦା ବି କରିବେ। ମୁଁ ବି ଟିକେ ଜୁହାର ହେଇଗଲି। ଫୁଲ ଆସିଗଲା, ଏବେ ବନ୍ଦା ଫନ୍ଦା ହେବ। ସରିଗଲା, ଏବେ ତାକୁ ଘରକୁ ନେଇକି ଆସିବି ଭାରି। ଏବେ ଚାଲି ମୁଁ ଲଞ୍ଚ କରିବି। ଲଞ୍ଚରେ ଆଜି ଥିଲା ଭାତ, ମିଠା, ଦହି, ଲେମ୍ବୁ, କଞ୍ଚାଲଙ୍କା, ଲୁଣ, ତାପରେ ହେଉଛି ପୋଟଳ ଭଜା, ତାପରେ ନଡ଼ିଆ ଚଟଣି, ଭେଣ୍ଡି ଭଜା, ଚକୁଳି, ଡାଲମା। ଏବେ ମୁଁ ଚାଲି ଖାଇବାକୁ। ଆଳୁ ଟିକେ ଚକଟି, ଲଙ୍କା ଲୁଣ, ଲେମ୍ବୁ ଟିକେ ଚକଟି, ଟିକେ ଭାତରେ ଲେମ୍ବୁ ପକାଇ ଖାଇବାର ଯେଉଁ ମଜା, ତାପରେ ଏବେ ମୁଁ ଲଙ୍କା ଲୁଣ ଲେମ୍ବୁ ଚକଟି ଦେଲି। ଖାଇବାଟା ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଦିନ ପରେ ଭାତ ଖାଇଲି। ସେଇଟା ପୁଣି କଦଳୀ ପତ୍ରରେ, ଯେଉଁଟାକି କୁହାଯାଏ ସୁବର୍ଣ୍ଣ ଥାଳି। ଓହୋ, ଅପୂର୍ବ ଶାନ୍ତି କଦଳୀ ପତ୍ରରେ ଖାଇବାର। ଏବେ ସବୁ ଗୋଳେଇ ଗାଳେଇ ଦେଲି ଭାତକୁ ଡାଲମା, ଏବେ ମୁଁ ଚଟାପଟ ଖାଇନେବି। ଆପଣଙ୍କର ଆଜି ଷଠୀ ପୂଜାରେ କ'ଣ କ'ଣ ଆଇଟମ୍ ହେଇଛି ମୋତେ କମେଣ୍ଟ କରି ସିଓର ଜଣେଇବେ। ଦେଖନ୍ତୁ ଖାଇନେଲି ଏବେ ବଡ଼ ହାଁ କରିକି, ଟେଷ୍ଟି ଟେଷ୍ଟି ହେଇଥିଲା। ମିଠା ଦହି ଟିକେ ଖାଇଦେଲି, ମିଠା ଦହିଟା ମୋତେ ବହୁତ ହି ଭଲ ଲାଗେ। ତାପରେ ଟିକେ ଇଚ୍ଛା ହେଲା ଡାଲମାରୁ ଆଳୁ କାଢ଼ିକି ଚକଟି ଖାଇବା ପାଇଁ,
ତାକୁ ବି ମୁଁ ବାହାର କଲି, ଚକଟି ଦେଲି, ଗୋଟେ ପାଗ ବନେଇଦେଲି, ପୁରା ଟେଷ୍ଟି ଟେଷ୍ଟି ୟମି ୟମି। ଟିକେ ଚକୁଳିରେ ନଡ଼ିଆ ଚଟଣି ଲଗେଇ ଟିକେ ଖାଇଦେବା। ଟେଷ୍ଟି ଟେଷ୍ଟି। ବହୁତ ଦିନ ପରେ ବ୍ରେକଫାଷ୍ଟରେ ଆଜି ଟିକେ ଲଞ୍ଚରେ ଭାତ ଖିଆ କଲା, କାହିଁକି ନା ଆଜି ମୋର ଛୁଟି ଥିଲା। ଥ୍ୟାଙ୍କ ୟୁ ଫର୍ ୱାଚିଂ, ସବସ୍କ୍ରାଇବ୍ ଫର୍ ମୋର।